ଜନ୍ମ ତ ମୋ ଆଠଗଡ଼, ମୋ ବାପ ଘର ଆଠଗଡ଼। ମୋ ବାପ ଘର ବହୁତ ମାନେ ଗରିବ ଲୋକ ଆମେ। ମୋ ଶାଶୁ ଘର ଝାରପଡ଼ା। ମଶାଣିରେ ମୋ ଶ୍ୱଶୁର ଚାକିରି କରୁଥିଲେ। ମୋ ସ୍ୱାମୀ ବି ମାନେ ଏଇ ମଶାଣିରେ ବି ଚାକିରି କଲେ। ତା ପଛରେ ସେ ବହୁତ ମଦ ପାଣି ଖାଆନ୍ତି, ସବ ପୋଡ଼ାପୋଡ଼ି କରନ୍ତି, ଯେଉଁ ସଡ଼ା ପୁଚୁଡ଼ା ସବ ପୋଡ଼ାପୋଡ଼ି କରନ୍ତି, ଯେଉଁକିଣା ମଦ ଫଦ ଖାଆନ୍ତି ବହୁତ। କାମ ବେଳେବେଳେ ମାନେ ଭଲ କରନ୍ତି, କେତେବେଳେ କରେ ନା, ଏମିତି ବେଳେବେଳେ ବି ସଂସ୍ପେଟ ହେଇଯାଆନ୍ତି। ମୁଁ ଦେଖିଲି ମାନେ ତାଙ୍କ ପାଖକୁ ମୁଁ ନ କାମ କଲେ ମୋ ପରିବାର ଚଳିବ ନାହିଁ। ମୋର ଝିଅ ଚାରୋଟି ଜନ୍ମ ହେଲେ, ପୁଅ ଗୋଟିଏ ଜନ୍ମ ହେଲା, ତାଙ୍କମାନଙ୍କୁ କେମିତି ପାଳିବି, କେମିତି ପୋଷିବି, କେମିତି ମଣିଷ କରେଇବି, କେମିତି ହାତକୁ ଦିହ ହାତ କରିକି ବାହାଘର କରିବି, ଏମିତି ଚିନ୍ତା କଲି। ବେଳ ପଇଲା ବି ମୁଁ ପର ଘରେ ବି ମାନେ ବାସନପତ୍ର ବି ମାନେ ଯାଇକି ଓଳାଓଳି କରେ, ବାବୁ ଘର ମାନଙ୍କରେ ବି କାମ କରେ। କାମ କଲା ଭିତରେ ବି ମାନେ ସ୍ୱାମୀ ମଶାଣିରେ ତ ଚାକିରି କରୁଥିଲେ, ସ୍ୱାମୀକି ତାଙ୍କୁ ଧରିକି ମଶାଣିରେ ସେ ମଦ ଫଦ ଖାଆନ୍ତି। ମୁଁ ବେଳ ପଇଲେ ତାଙ୍କୁ କବାଟ ଦେଇକି ଯାଇକି ବି ସବ ଫବ ପୋଡ଼ାପୋଡ଼ି କରେ। ତାଙ୍କରି ସେଥିରେ ଯାଇକି ଶିକାଶିକି କଲି, ମାନେ ଏମିତି ସବ ପୋଡ଼ୁଛନ୍ତି, ଏମିତି କାଠ ସଜାଡ଼ୁଛନ୍ତି, ଚୁଲା ସଫା କରୁଛନ୍ତି, ଏମିତି ଭାବିକି ମାନେ ଦେଖେ ସବୁବେଳେ ତାଙ୍କରି ସେଥିରେ ଯାଇକି। ସେ ମଦ ଖାଇ ମଦ ତ ବହୁତ ଖାଆନ୍ତି, ଯାଇକି ମଶାଣିରେ କାମ କରନ୍ତି, କାରେ କାହା ସେଥିରେ ଝଗଡ଼ା ଝଗଡ଼ା କରିବେ। ମୁଁ ଯାଇକି ବସେ, ବସି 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 ତାଙ୍କ ସେଥିରେ ଏମିତି ସବୁ ଦେଖେ, ଫିଲ୍ କରେ। ତା ପଛରେ ମୁଁ ଦେଖିଲି ଏମିତି ତ କାଠ ସଜାଡ଼ୁଛନ୍ତି, ଏମିତି ସବୁକୁ ଟେକିକି ନେଇକି ଥୋଉଛନ୍ତି, ପୋଡ଼ାପୋଡ଼ି କରୁଛନ୍ତି। ମୁଁ ତା ଭିତରେ ସେଠୁ ମୁଁ କହିଲି ମୋ ସ୍ୱାମୀ ଚାକିରିଟା କେମିତି ବଞ୍ଚିବ, ନ ବଞ୍ଚିଲେ ଆମେ ଚଳିବୁ କେମିତି। ମୁଁ ନିଜେ ସେଠୁ ଅଣ୍ଟାରେ କହିଲା ଭଳିଆ, ପୁଅ ପିଲା ଭଳିଆ ମାନେ ଗାମୁଛା ଭିଡ଼ିକି କାମ କଲି। କାମ କଲା ଭିତରେ ସବୁ ଫବୁ କାଠପାଠ ତାଙ୍କୁ ଦେଖିକି ପୋଡ଼ାପୋଡ଼ି ମାନେ କାଠ ସଜାଡ଼େ, ଚୁଲା ସଫା କରେ। ସେତେବେଳେ 50-60 ଟଙ୍କା ମୋତେ ଦିଅନ୍ତି ସବୁ ଫବୁ ପୋଡ଼ାପୋଡ଼ି କଲେ। 60 ଟଙ୍କାରୁ ମାନେ ମୁଁ ସବୁ ପୋଡ଼ି ଆସୁଛି। ପୁଅ ପିଲାମାନେ କୁହନ୍ତି ଏ କାମ କଲେ ମାନେ ମାଲ ଖାଇବି, ଇଏ ଖାଇବି, ସିଏ ଖାଇବି, ମୋର ବି ପାନ ଖଣ୍ଡେ ବି ଖାଇବାର ନାହିଁ। ମୁଁ ତ ପୋକ ସଲି ଯାଉଥିବ ସେ କାମ ଧରିକି ମାନେ କରିବି, ଟେକିକି ବି ଡେଡ଼୍ ବଡ଼ି ଗୋଟା ଗୋଟା ଟେକିକି ମାନେ 6 ନମ୍ବର ମେଡ଼ିକାଲରୁ ମାନେ ଟେକିକି ରିକ୍ସାରେ ନଦୀକି ଆଣିବି, କାର୍ରେ ନଦୀକି ଆଣିବି, ଟ୍ରଲିରେ ନଦୀକି ଆଣିବି, ସ୍ୱାମୀ ଚାକିରି ବଞ୍ଚିବା ସକାଶେ ମୁଁ ଏଇ କାମ କରେ ଆଉ। ସେତେବେଳେ ମୁଁ ବି ବ୍ୟାଙ୍କରେ ଚାକିରି କରିନଥିଲି, ପଛରେ ଗୋଟେ ଛୋଟକାଟିଆ ବ୍ୟାଙ୍କରେ ମାନେ ମୁଁ କାମ କଲି। 275 ଟଙ୍କାରେ ଦରମା ପାଉଥିଲି ବ୍ୟାଙ୍କରେ। ବ୍ୟାଙ୍କରେ ଇଆଡ଼େ ଏକ କାମ କରେ, ମଶାଣି କାମ କରେ, ସ୍ୱାମୀ ସକାଶେ ମାନେ ସାହାଯ୍ୟ କରେ ସ୍ୱାମୀକି, ଇଆଡ଼େ ବ୍ୟାଙ୍କରେ ବି ଖଣ୍ଡେ ଚାକିରି କରେ। ବ୍ୟାଙ୍କରେ ଏମିତି କରୁ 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 ବ୍ୟାଙ୍କରେ ବି ପର୍ମାନେଣ୍ଟ ମୋର ହେଇଗଲା। ବ୍ୟାଙ୍କରେ କାମ କରିବି, ମଶାଣି କାମ କରିବି, ସ୍ୱାମୀ ପାଇଁକା ସାହାଯ୍ୟ କରିବି, ରାତି ହଉ ଦିନ ହଉ, ରାତି 12ଟା 1ଟା 2ଟାରେ ଯିଏ ଆସିଲେ ବି ଡାକିଲା, ମୁଁ ଉଠିକି ସବୁ ମୋ ସ୍ୱାମୀ ପଛକି ଶୋଇଥାଉ, ମୁଁ ନିଜେ ଯାଇକି ତାଙ୍କ ସାଥିରେ ପୋଡ଼ାପୋଡ଼ି ଭଲମନ୍ଦ ସବୁ କରେ। ମୋତେ ଲୋକମାନେ ବହୁତ ପ୍ରଶଂସା କରନ୍ତି, ତୁମେ ସ୍ତ୍ରୀ ଲୋକ ହେଇ ଏତେ ମାନେ କାମ କରିପାରୁଛ, ଏମିତି ସ୍ତ୍ରୀ ଲୋକ କେହି ବି କରନ୍ତି ନାହିଁ। ଭଗବାନ ମାନେ ଏମିତି ଏତେ ଶକ୍ତି କେଉଁଠୁ ଦିଅନ୍ତି ମୁଁ ବି ଜାଣିପାରେ ନାହିଁ। ମୁଁ ଏକୁଟିଆ ସବୁ ପୋଡ଼ୁଥିବି ନିଜୁନୁ ରାତିରେ 12ଟା 1ଟା ରାତିରେ, ସଂକ୍ରାନ୍ତି ପୂର୍ଣ୍ଣମୀ ଅମାବାସ୍ୟାରେ କୌଣସି ଜିନିଷ ବି ମାନେ ମୁଁ ଦେଖେ ନାହିଁ। ଭୂତ ସୈତାନ ପେତ କହନ୍ତି ମଶାଣିରେ ଚଣ୍ଡୀ ଚାମଡ଼ା ଅଛନ୍ତି କି ଭୂତ ଅଛନ୍ତି କି ସୈତାନ ଅଛନ୍ତି, କିଛି ବି ମାନେ ନାହିଁ। ମୋତେ ବି ଅଧିକାଂଶ ଲୋକ ମୁଣ୍ଡିଆ ମାରନ୍ତି, ତୁମେ ମାଆ ବୋଧେ ବୋଧେ ଦୁର୍ଗା କି କ'ଣ ମାଆ, ତୁମେ ତୁମ ଆଦିଶକ୍ତି ଭଳିଆ ତୁମେ ଆମକୁ ଜଣାପଡ଼ୁଛି, ତୁମେ ଆମ ସବୁ କେମିତି ମାନେ ଏମିତି ପଢ଼ୁଛ ଏକୁଟିଆ, ଆମ ପିଲାଛୁଆ ଭୟ କରିଯାଉଛନ୍ତି, ଗାଁ ଗହଳିରେ କେତେ ଡର ଚମକା ଭଲ ମନ୍ଦ ସବୁକିଛି ହେଉଛି, ମାନେ ତୁମ ପିଲାଛୁଆ କେମିତି ମାନେ ଏମିତି ସବୁ ଭଲରେ ଅଛନ୍ତି। ମୁଁ କହିବି ମୁଁ ତ ସବୁ ମାନେ ପଛକୁ ପକେଇ ଦେଇଛି, ସେ ମାଆ ଚଣ୍ଡୀଙ୍କ ପାଖରେ ପଡ଼ିଛି, ସେ ମାଆ ଯାହା କରିବେ, ମାଆ କାଳିକା କାମନା ଯାହା କରିବେ, ମୋ ପିଲାଙ୍କୁ ଯଦି ମାରିବେ ମାରିବେ, ରଖିବେ ରଖିବେ, ମୋତେ ଯଦି ମାରିବେ ମାରିବେ, ରଖିବେ ରଖିବେ। 4-4ଟା ଝିଅ ଜନ୍ମ ହେଲେ, ପୁଅ ଜନ୍ମ ହେଲା, ତାଙ୍କମାନଙ୍କୁ ବାହା ନଣା ଭଲମନ୍ଦ କଲି, ମୋ ସ୍ୱାମୀ ଏଇଠି ବି ମାନେ ତାଙ୍କ ଚାକିରି ବି ରିଟାୟାର୍ଡ଼ ହେଇଗଲା, ଏଇଠି 5-6 ବର୍ଷ ହେଲା ବି ମାନେ ପିଲାମାନେ କାମ କରୁଛନ୍ତି ସେଇ ମଶାଣିରେ। ଏଇଠି ମୁଁ ମଶାଣିରେ ବହୁତ
ଅଭିଜ୍ଞତା କରିକି ଦେଖେ, ଜଣେ ଜଣଙ୍କର ପୁଅ ତିନିଟା ଚାରିଟା ଥବ, ଗୋଟେ ଥବ, ଦୁଇଟା ଥବ, ମାନେ ବେଳ ପଡ଼ିଲେ ତାଙ୍କ ପୁଅ ବି ମୁହଁରେ ନିଆଁ ଦେବାକୁ ବି କେହି ନଥିବେ। ମୁଁ ବେଳ ପଡ଼ିଲେ ମାନେ ଭାବିକି, ମାନେ ମୋ ବାପା କି ମୋ ମାଆ ଭାବିକି, ମାନେ ମୁଁ ମୁଖ ଆଗିନି ତାଙ୍କ ମୁହଁରେ, ବ୍ରାହ୍ମଣକୁ ନେଇକି କର୍ମ କରିକି ବି ମୁଁ ନିଆଁ ଦିଏ। ତାଙ୍କ ପୁଅମାନେ ବାହାର ଦେଶମାନଙ୍କରେ ସବୁ ଚାକିରି କରିଥିବେ, ଆସିଲା ବେଳକୁ ସେତେବେଳକୁ ତାଙ୍କ କାମ ସରିଯାଇଥିବ। ବେଳ ପଡ଼ିଲେ ପଛରେ ଆସିକି ବି ଅସ୍ତି ଫସ୍ତି ନିଅନ୍ତି। ବଡ଼ ବଡ଼ ବିପଦ ପଡ଼ିଛି ମୋ ଉପରେ, କିନ୍ତୁ ଏତେ ମୋର ଶକ୍ତି ଭଗବାନଙ୍କ ଇଏରେ, ମୁଁ ଏଇ ସବୁ ଭଲ ମନ୍ଦ ପୋଡ଼ାପୋଡ଼ି କରିକି ମୋତେ ଭଗବାନ ମୋତେ ଏତିକି ଆଶୀର୍ବାଦ କରିଛନ୍ତି। ଯେତେ ଯେତେ ବଡ଼ ବିପଦ ପଡ଼ିବ ମୋ ବିପଦରୁ ସବୁ ମାନେ ଦୂରେଇଯାଏ, କିନ୍ତୁ ଏମିତି ଭଗବାନ କଲା ମୁଁ ଏଇ ମରାମଶାଣୀରେ ମୋ ଦିନକାଳ ସବୁବେଳେ କଟିଗଲା। ମୋର ଏତେ ଘର ଦ୍ୱାର ସୁନ୍ଦର ଥାଇକି ବି ମୋତେ ଏଇ ଶ୍ମଶାନ ଭୂଇଁଟା ବହୁତ ଭଲ ଲାଗୁଛି, କିନ୍ତୁ ଘରକୁ ବି ଯିବାକୁ ଇଚ୍ଛା କରୁନାହିଁ। ଲୋକମାନେ କହୁଛନ୍ତି ତୁମର ଘର ଦ୍ୱାର ଏତେ ସୁନ୍ଦର ଭାବରେ ବନେଇଛ, କାହିଁକି ଘରକୁ ଯାଉନ? ମୁଁ କହି ମୋ ପିଲାକୁ ବି କହିଦେଇଛି, ପୁଅ ମୁଁ ମରିଗଲେ ଏଇ ମଶାଣିରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏଇ ସତ୍ୟନଗର ମଶାଣିରେ ପଡ଼ିବୁ, ଏଇଠି ଆମ ଜିନ୍ଦିଗି କଟିଗଲା, ଏଇଠି ବି ମାନେ ଏଇ ମଶାଣିରେ ପାଉଁଚ ହେଇକି ଉଡ଼ିବୁ। ଆଜି ଏତେ ବଡ଼ ଦୁର୍ଗା ପୂଜା, ମାନେ କେତେ ଦିଅଁ ଦେବତା ସବୁ ପୂଜା ହେଉଛନ୍ତି, ଏତେ ବଡ଼ ଦୁର୍ଗା ପୂଜା। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଭଗବାନ ମା ଦୁର୍ଗା ସମସ୍ତଙ୍କୁ ଏମିତି ଆଶୀର୍ବାଦ କର, ଏମିତି ଶକ୍ତି ଦିଅ, ଏମିତି ବଳ ଦିଅ। ମୋ ପରିବାର ସହ ସମସ୍ତଙ୍କ ପରିବାର ପାଇଁ ମୁଁ ବି ଭଗବାନ ମା ଦୁର୍ଗାଙ୍କ ପାଖରେ ମାନେ ଦୁଃଖ ଜଣାଉଛି। ସମସ୍ତଙ୍କ ପରିବାର ଏମିତି ସୁଖରେ ସୁଖମୟ ହେଉ, ଭଗବାନ ତାଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, କୌଣସି ଯେମିତି ବିପଦ ନ ପଡ଼ୁ। ଏତେ ଏତେ ବଡ଼ ବିପଦ ପଡ଼ୁଛି, ଏ ବିପଦରେ ବି ମୁଁ ଭଗବାନଙ୍କୁ ଡାକେ, ଏ ବିପଦ ଯେମିତି ଆଉ କାହାକୁ ନ ଦେଉ। କୁବୁଡ଼ି କେସ୍ରେ କେତେ ଲୋକ ମାନେ ମରିଗଲେ, କେତେ ଦୁଃଖ, ମାନେ ଗୋଟା ଗୋଟା ଘର ପରିବାର ବି ଚାଲିଯାଆନ୍ତି। ସମସ୍ତେ କୁହନ୍ତି ମାନେ ଏ ମଶାଣିରେ ତୁମେ ପଇସାପତ୍ର ଇନକମ୍ କରୁଛ, ତୁମର କିଛି ମାନେ ଭଲରେ ଅଛ? ମୋ ଭାବେ ଏମିତି ଭଗବାନ କାହାକୁ ନ ଦେଉ, ଏ ମରିବାକୁ ମାନେ କାହାକୁ ନ ଦେଉ, ଭଲରେ ସମସ୍ତେ ରୁହନ୍ତୁ। ଆମେ ପଇସାପତ୍ର ଲୋଭରେ ଏ କାମ କରୁନୁ, ଏ ବି ଗୋଟେ ସେବା, ସେବା ଭଳିଆ ଆମେ କାମ କରୁ। ରଞ୍ଜନା ଦେଇ କଥା ତାଙ୍କର ଗପ ପରି ହେଲେ ବି ସତ, ସମୟ ଆଉ ପରିସ୍ଥିତି ଆଜି ତାଙ୍କୁ ଯେଉଁ ମୋଡ଼ରେ ପହଞ୍ଚାଉଥାଏ ନା କାହିଁକି, ବାସ୍ତବରେ ମଶାଣିରେ ସେ ଶବ ପଡ଼ୁଛନ୍ତି, ଏହା ହିଁ ସତ। ଇଏ ନାରୀର ଆଉ ଏକ ସ୍ୱରୂପ, ଇଏ ହିଁ ଏକ ନାରୀ ଶକ୍ତି।